ଯୋଗୀଙ୍କ ଶପଥ ଗ୍ରହଣ ପୂର୍ବରୁ ଦେଶ ବିରୋଧୀ ତତ୍ତ୍ୱଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଆରମ୍ଭ। ଦେଓବନ୍ଦରୁ ସନ୍ଦିଗ୍ଧମାନଙ୍କୁ ଉଠାଇଲା ଏଟିଏସ୍। ରାଷ୍ଟ୍ର ବିରୋଧୀ ଶକ୍ତିମାନଙ୍କୁ ଛଡ଼ାଯିବ ନାହିଁ। ଯୋଗୀ ଆଦିତ୍ୟନାଥଙ୍କ ନେତୃତ୍ୱରେ ବିଜେପି ବିପୁଳ ଭୋଟରେ ଦ୍ୱିତୀୟ ଥର ପାଇଁ ଉତ୍ତରପ୍ରଦେଶରେ କ୍ଷମତାସୀନ ହେବାକୁ ଯାଉଛି। ଯୋଗୀ ଆଦିତ୍ୟନାଥ ପୁଣି ଥରେ ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିନାହାନ୍ତି। ହେଲେ ତାଙ୍କର ଶପଥ ଗ୍ରହଣ ପୂର୍ବରୁ ସମ୍ପୂର୍ଣ୍ଣ ପ୍ରଶାସନ ଓ ଅମଲାତନ୍ତ୍ର ସତର୍କ ଓ ତତ୍ପର ରହିଛି। ରାଷ୍ଟ୍ର ବିରୋଧୀ ତତ୍ତ୍ୱମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଆରମ୍ଭ ହୋଇସାରିଛି। ଉତ୍ତରପ୍ରଦେଶର ଦେଓବନ୍ଦରୁ ମିଳୁଥିବା ସୂଚନା ଅନୁସାରେ ଉତ୍ତରପ୍ରଦେଶ ଏଟିଏସ୍ ଦେଓବନ୍ଦର ଏକ ହଷ୍ଟେଲରେ ରହୁଥିବା ତିନି ଜଣ ସନ୍ଦିଗ୍ଧଙ୍କୁ ନିଜ କଷ୍ଟଡିରେ ନେଇଛି। ଉତ୍ତରପ୍ରଦେଶର ସାହାରାନପୁର ଜିଲ୍ଲାର ଦେଓବନ୍ଦରରେ ସବୁଠାରୁ ବଡ଼ ମଦ୍ରାସା ରହିଛି। ମିଳିଥିବା ସୂଚନା ଅନୁସାରେ ଏଟିଏସ୍ର ଟିମ୍ ଦେଓବନ୍ଦର ଦାରୁଲ ଉଲୁମ ଛକରେ ପହଞ୍ଚିବା ପରେ ସେଠାରେ ଥିବା ନଜମି ବିଲ୍ଡିଂରେ ଭଡ଼ାରେ ରହୁଥିବା ତିନି ଜଣଙ୍କୁ ଗିରଫ କରିଛି। ସେମାନଙ୍କୁ ଏଟିଏସ୍ ନିଜ ସାଥିରେ ନେଇଯାଇଛି। ଏଟିଏସ୍ ଯେଉଁ ତିନି ଜଣଙ୍କୁ କଷ୍ଟଡିରେ ନେଇଛି ସେମାନେ ତିନି ଜଣ ଯାକ ବିଦେଶୀ ବୋଲି ଜଣାପଡ଼ିଛି। ଏମାନଙ୍କ ମଧ୍ୟରୁ ଦୁଇ ଜଣ ବଙ୍ଗଳାଦେଶର ହୋଇଥିବା ବେଳେ ଜଣେ ମ୍ୟାମାରର ବୋଲି ଜଣାପଡ଼ିଛି। ସେମାନଙ୍କ ନିକଟରେ କୌଣସି ଆବଶ୍ୟକୀୟ ଦସ୍ତାବେଜ ନଥିଲା। ସେମାନଙ୍କ ମଧ୍ୟରୁ ଜଣଙ୍କ ନିକଟରେ ତେଲେଙ୍ଗାନାର ପରିଚୟପତ୍ର ମିଳିଛି। ସେମାନେ ସେଠାରେ କ'ଣ କରୁଥିଲେ, କେଉଁ ଉଦ୍ଦେଶ୍ୟରେ ବିନା ଭ୍ୟାଲିଡ୍ ଡକୁମେଣ୍ଟରେ ରହୁଥିଲେ ସେ ସମ୍ପର୍କରେ କିଛି ଜଣାପଡ଼ିନାହିଁ। ସ୍ଥାନୀୟ ପୋଲିସକୁ ଏଟିଏସ୍ର କାର୍ଯ୍ୟାନୁଷ୍ଠାନ ସମ୍ପର୍କରେ ସୂଚନା ରହିଛି, ହେଲେ ସେ ମଧ୍ୟ ଏହାଠାରୁ ଅଧିକ ସୂଚନା ଦେଉନାହିଁ। ସ୍ଥାନୀୟ ଏସ୍ପି ଅତୁଲ ଶର୍ମା କହିଛନ୍ତି ଯେ ଦେଓବନ୍ଦରେ ଏଟିଏସ୍ କାର୍ଯ୍ୟାନୁଷ୍ଠାନ କରିଛି, ହେଲେ ସେମାନେ କୌଣସି ପ୍ରକାର ଅଧିକ ସୂଚନା ପୋଲିସ ସହିତ ସେୟାର କରିନାହାନ୍ତି। ଏଟିଏସ୍ ଦ୍ୱାରା କରାଯାଇଥିବା ଏହି କାର୍ଯ୍ୟାନୁଷ୍ଠାନ ପରେ ଅଞ୍ଚଳରେ ଭୟର ବାତାବରଣ ରହିଛି। ହଷ୍ଟେଲର ମାଲିକ ମଧ୍ୟ ଏହି ମାମଲାରେ ପାଟି ଖୋଲୁନାହିଁ। ଯେପରିକି ପୂର୍ବରୁ ଉଲ୍ଲେଖ କରାଯାଇଛି ଯେ ସାହାରାନପୁରର ଦେଓବନ୍ଦରରେ ଭାରତର ସବୁଠାରୁ ବଡ଼ ମଦ୍ରାସା ରହିଛି। ସାହାରାନପୁରରୁ ସନ୍ଦିଗ୍ଧ ଆତଙ୍କବାଦୀ ଧରାପଡ଼ିବା କିଛି ନୂଆ କଥା ନୁହେଁ। ଅନେକ ଥର ଏଠାରୁ ସନ୍ଦିଗ୍ଧ ଆତଙ୍କବାଦୀମାନେ ଧରାପଡ଼ିଛନ୍ତି। ଯୋଗୀ ଆଦିତ୍ୟନାଥ ମୁଖ୍ୟମନ୍ତ୍ରୀ ଭାବେ ତାଙ୍କର ପ୍ରଥମ କାର୍ଯ୍ୟକାଳରେ ଦେଓବନ୍ଦଠାରେ ଉତ୍ତରପ୍ରଦେଶ ଆଣ୍ଟି ଟେରୋରିଷ୍ଟ କ୍ୱାଡ୍ର କାର୍ଯ୍ୟାଳୟ ସ୍ଥାପନ କରିଥିଲେ। ଗତ କିଛିଦିନ ତଳେ ଏଠାରେ ଦୁଇଜଣ ସନ୍ଦିଗ୍ଧ ଧରାପଡ଼ିଥିଲେ। ସେମାନେ ଉଭୟ ବଙ୍ଗଳାଦେଶୀ ଥିଲେ। 2020 ମସିହାରେ ମଧ୍ୟ କିଛି ସନ୍ଦିଗ୍ଧ ବଙ୍ଗଳାଦେଶୀ ଏଠାରେ ଧରାପଡ଼ିଥିଲେ। 2019 ମସିହାରେ ଏଠାରେ ଜୈସେ ମହମ୍ମଦ ଆତଙ୍କବାଦୀ ସଂଗଠନର ଦୁଇଜଣ କୁଖ୍ୟାତ ଆତଙ୍କବାଦୀଙ୍କୁ ଧରାଯାଇଥିଲା। ତେବେ ଯୋଗୀଙ୍କ ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ନେବା ପୂର୍ବରୁ ଏଟିଏସ୍ ସକ୍ରିୟ ହୋଇସାରିଛି। ଏଥିରୁ ସ୍ପଷ୍ଟ ସଙ୍କେତ ମିଳୁଛି ଯେ ରାଷ୍ଟ୍ର ବିରୋଧୀ ତତ୍ତ୍ୱମାନଙ୍କୁ କୌଣସି ପ୍ରକାର ବରଦାସ୍ତ କରାଯିବ ନାହିଁ। ବନ୍ଦନା ରାୟଙ୍କ ଇନପୁଟ୍ ସହ ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।